ଦୁନିଆରେ ଚହଳ ପକାଇଛି ଭାରତର ଚନ୍ଦ୍ର ଅଭିଯାନ। ପାଶ୍ଚାତ୍ୟ ଦେଶରୁ ପାକିସ୍ତାନ ମିଡିଆ ହେଲେ କିମିଆ। ଗ୍ଲୋବାଲ ମିଡିଆରେ ଜୟ ହୋ ଭାରତ ଜୟ ହୋ ମୋଦିର କମ୍ପନ। ଏପଟେ ଚନ୍ଦ୍ରରେ ବାଜି ମାରିଲା ବିକ୍ରମ, ଏବେ ଦମ ଦେଖାଇବ ପ୍ରଜ୍ଞାନ। ଜହ୍ନରେ ରହିଛି କି ଜଳ, ଚନ୍ଦ୍ର ପୃଷ୍ଠରେ ସମ୍ଭବ କି ଜୀବନ, ପ୍ରଜ୍ଞାନ ଜଣାଇବ ସବୁ ରହସ୍ୟର ଭେଦ। ଦେଖନ୍ତୁ ଆଜି ସ୍ପେଶାଲ ରିପୋର୍ଟରେ ଗ୍ଲୋବାଲ ମିଡିଆରେ ମୋଦି ଜୟ ହୋ, ଆଜି ରାତି 9:30 ରେ।